ଆଜି ମଣିପୁର ଏବଂ ତ୍ରିପୁରା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ସକାଳ 11:00 ସମୟରେ ପିଏମ୍ ନରେନ୍ଦ୍ର ମୋଦି ମଣିପୁରର ଇମ୍ଫାଲଠାରେ 4,800 କୋଟି ଟଙ୍କାରୁ ଅଧିକ ମୂଲ୍ୟର 22ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହୁଛି। ଏ ସମୟରେ 1850 ଟଙ୍କା ମୂଲ୍ୟର 13ଟି ପ୍ରକଳ୍ପର ଉଦ୍ଘାଟନ ହେବାକୁ ଥିବାବେଳେ 2950 କୋଟି ଟଙ୍କା ମୂଲ୍ୟର 9ଟି ପ୍ରକଳ୍ପର ଶିଳାନ୍ୟାସ ହେବ, ଯେଉଁଥିରେ ସଡ଼କ, ଭିତ୍ତିଭୂମି, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ, ନଗର ଉନ୍ନୟନ, ବାସଗୃହ, ସୂଚନା ପ୍ରଯୁକ୍ତି, ଦକ୍ଷତା ବିକାଶ, କଳା ସଂସ୍କୃତି ଭଳି ବିଭିନ୍ନ କ୍ଷେତ୍ର ଅନ୍ତର୍ଭୁକ୍ତ। ସେଭଳି ଦ୍ୱିପହରେ ପ୍ରଧାନମନ୍ତ୍ରୀ ତ୍ରିପୁରାର ରାଜଧାନୀ ଅଗରତାଲାରେ ପହଞ୍ଚି ମହାରାଜା ବୀର ବିକ୍ରମ ବିମାନ ବନ୍ଦରର ନୂତନ ସମନ୍ୱିତ ଟର୍ମିନାଲକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 450 କୋଟି ଟଙ୍କା ବ୍ୟୟରେ ନୂତନ ଟର୍ମିନାଲ ନିର୍ମାଣ କରାଯାଇଛି, ଯେଉଁଥିରେ ଯାତ୍ରୀମାନଙ୍କ ପାଇଁ ଆଧୁନିକ ସୁବିଧା ସୁଯୋଗ ଉପଲବ୍ଧ ରହିଛି।